ଆପଣମାନେ ତ ଶୁଣିଥିବେ ଡୋଣ୍ଟ ଜଜ୍ ଏନି ବୁକ୍ ବାଇ ଇଟ୍ସ କଭର। ବହୁତ ଜାଗା ଶୁଣିଥିବେ। ଦେଖନ୍ତୁ କ'ଣ ହୁଏ କି ଆମେ ନା ବେଳେବେଳେ କିଛିଟା ଛୋଟ ଛୋଟ ଆକ୍ସନ୍କୁ ଦେଖିକି ଏଇଟା ଭାବି ଦିଅନ୍ତି କି ସେ ଜିନିଷଟା ଖରାପ। ସପୋଜ ଯେମିତିକି ଯେମିତି ହୁଏ କି ଏବେ ମୁଁ ଜଣଙ୍କୁ ଦେଖିଲି, ତାର ବ୍ୟବହାର କିଛି ଅଲଗା ଟାଇପ୍ର ଥିଲା। ତାମାନେ ମୁଁ ଏଇଟା ଭାବିଦେଲି କି ସିଏ କିଛି ଅଲଗା ଟାଇପ୍ର, ସିଏ ଓଭର ଥିଙ୍କିଂ ତ କହିହେବନି, ଜିନିଷଟାକୁ କୁହାଯାଇପାରେ କି ଆମେ ତାକୁ ଜଜ୍ କଲେ ଗୋଟେ ପର୍ସପେକ୍ଟିଭ, କିନ୍ତୁ ଆକ୍ଚୁଆଲି ସେ ଜିନିଷଟା ହେଇନଥାଏ। ହେଲେ କ'ଣ ହୁଏ କି ଆମର ଗୋଟେ ଏଇପରି ଏଫର୍ଟ ଯୋଗୁଁ ବହୁତ କିଛି ବିଗିଡ଼ି ଯାଇଥାଏ। ମାନେ ଏମିତି ବି ହୁଏ କି ବହୁତ ପାଖକୁ ଯାଇଥାନ୍ତି, ଆମେ ବହୁତ ପାଖକୁ ପଳେଇଥାନ୍ତି ସକ୍ସେସ୍ର, କିନ୍ତୁ ଏଇ ଛୋଟ ଛୋଟ ଅବଧାରଣାକୁ ଧରିକି ଆମେ ଏମିତି ବଡ଼ ଭୁଲ କରି ବସନ୍ତି ଯେଉଁଟାକି ଆମକୁ ଜୀବନଟା ଯାକ ପସ୍ତେଇବାକୁ ପଡ଼େ। ସ୍ପେଶିଆଲି ରିଲେସନସିପ୍ ଉପରେ ଆସନ୍ତି ଯଦି ଦେଖାଯାଏ, ଜେନେରାଲ ସମାଜରେ ବି ଥାଏ କି ଛୋଟ ଛୋଟ ଜିନିଷକୁ ଧରିକିରି ଲୋକ ରହିଥାନ୍ତି, ଯେଉଁଟାକି କୌଣସି ଜିନିଷକୁ ଜଜ୍ କରନ୍ତି ନେଗେଟିଭଲି। ମେ ବି କିଛି ପରିପ୍ରେକ୍ଷୀରେ ହେଇପାରେ, କିନ୍ତୁ ସବୁ ପରିପ୍ରେକ୍ଷୀରେ ଏଇଟା ନୁହେଁ କି ହଁ ଆପଣ ଯେଉଁ ଜିନିଷକୁ ଧରି ଜଜମେଣ୍ଟାଲ ହେଉଛନ୍ତି ସେଇଟା ପ୍ରକୃତିରେ ସେ ସେଇ ପ୍ରକାର। କେବେ ନିଜର ପର୍ସପେକ୍ଟିଭ ତ ଦେଖିଛନ୍ତି ନିଶ୍ଚିତ ଉପରେ, କିନ୍ତୁ ଅନ୍ୟର ପର୍ସପେକ୍ଟିଭ କେବେ ଦେଖିଛନ୍ତି କି? ନା, ଦେଖିନଥିବେ। ମେ ବି ଦେଖିଥାଇପାରନ୍ତି, କିନ୍ତୁ ସେଇଟା ଯେ ସତ ହୋଇଥିବ କି ଯାହା ବି ହେଇଥିବ, କି ନହେଲେ ଯାହା ଆପଣ ଜଜମେଣ୍ଟାଲ ହେଇପାରିଛନ୍ତି, ଯାହା ଜଜମେଣ୍ଟ ଆପଣ କରିପାରିଛନ୍ତି, କାଳେ ସେଇଟା ହେଇନଥାଇପାରେ, ତା ପଛରେ କିଛି କାରଣ ଥାଇପାରେ। ତ ଛୋଟ ଛୋଟ ଜିନିଷ ଯୋଗୁଁ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସେ ଲୋକଙ୍କର। ଆଉ ସେ ଜିନିଷଟାକୁ ଏବେ ତ କିଛି ଜଣାଯିବନି ପ୍ରେଜେଣ୍ଟ ଟାଇମ୍ରେ, କିନ୍ତୁ ଯେଉଁଟାକି ଭବିଷ୍ୟତରେ ସେ ଜିନିଷଟାକୁ ବହୁତ ରିଗ୍ରେଟ୍ ହୁଏ, କିନ୍ତୁ ସେଇ ଟାଇମ୍ରେ କିଛି ନଥାଏ ପାଖରେ। ତ କ'ଣ ହୁଏ ଏଇ ପ୍ରକାର ପରିସ୍ଥିତିରେ? ଆପଣ ଅନ୍ୟକୁ ବ୍ଲକ୍ କରିବା ଆରମ୍ଭ କରନ୍ତି। ତାଙ୍କ ଆପିୟରାନ୍ସ ଦେଖିକି ଆମେ ଜଜମେଣ୍ଟାଲ ହେଇଛନ୍ତି ନା, ତ ଆମେ କ'ଣ ଦେଖନ୍ତି ବେଳେବେଳେ ଲୋକଙ୍କୁ ବ୍ଲକ୍ କରିବା ଆରମ୍ଭ କରନ୍ତି, କଥା କୁହନ୍ତିନି, ଏବଂ ତାଙ୍କୁ କି ଆମେ ଦୂରେଇ ରଖିବାକୁ ଚାହାନ୍ତି ଲାଇଫ୍ରୁ, ନିଜ ଉପରେ ଫୋକସ୍ କରିବାକୁ ଚାହାନ୍ତି। ଦେଖନ୍ତୁ ଆମେ ତ ଭାବିଦେଲେ ନିଜର ପର୍ସପେକ୍ଟିଭଟା, କେବେ ଆପଣ ଅପୋନେଣ୍ଟ ଯିଏ ଅଛନ୍ତି ଯାହା ପ୍ରତି ଆପଣଙ୍କର ଏଇ ପ୍ରକାର ଜିନିଷ ରହିଛି, କାରଣ ଆପଣ ସେ ଜିନିଷଟା କେବେ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି କି କାଳେ ସେ ବ୍ୟକ୍ତି କୌଣସି ପରିସ୍ଥିତି ଯୋଗୁଁ, କ'ଣ କାରଣ ଯୋଗୁଁ ସେ ଏଇ ପ୍ରକାରର ହେଲେ, କ'ଣ ଅସୁବିଧା ଚାଲିଥିଲା ଲାଇଫ୍ରେ, କି କେଉଁ ଜିନିଷ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଗଲା ଯେଉଁ ଜିନିଷ ପାଇଁ କି ଦୁଇଟା ଯାକକୁ ଆପଣଙ୍କର ପସ୍ତେଇବାକୁ ପଡ଼ିଲା। ଜିନିଷ ଦେଖନ୍ତୁ ଲାଇଫ୍ରେ ନୋ ଡାଉଟ୍ ଅପସନ୍ ତ ଆସିବ, କିନ୍ତୁ ସବୁ ଅପସନ୍ ଯେ ଭଲ ଥିବ ଏଇଟା ବି ଗ୍ୟାରେଣ୍ଟି ନାହିଁ। ସବୁ ଯେ ସ୍ୱାର୍ଥୀ ଥିବେ, ସବୁ ସ୍ୱାର୍ଥୀ ନଥିବେ, ଇଏ ବି ଗ୍ୟାରେଣ୍ଟି ନାହିଁ। ମୌକା ସମସ୍ତଙ୍କୁ ମିଳେ ନିଶ୍ଚିତ ରୂପରେ, କିନ୍ତୁ ଏଇ ମୌକା ଯେ ମିଳିବ ଆପଣ ଏଇ ପ୍ରକାର ଭାବୁଛନ୍ତି ନେକ୍ସଟ ମିଳିଯିବ, ନା, ଇଏ ଗ୍ୟାରେଣ୍ଟି ନାହିଁ। ତ ଯଦିଓ କୌଣସି ଜିନିଷରେ ଆପଣ ଜଜମେଣ୍ଟାଲ ହେଉଛନ୍ତି, ତାହେଲେ ନିଜକୁ ଟିକେ ପଜ୍ ଦିଅନ୍ତୁ, ଆପ୍ରୋଚ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଦେଖନ୍ତୁ କି କେଉଁ ଜାଗାରେ ଗୋଟେ ଫ୍ଲ ରହିଗଲା ଯେଉଁ ଜିନିଷଟି କି ରିଲେସନସିପ୍କୁ ଖରାପ କଲା। ସେ ଫ୍ରେଣ୍ଡ ହଉ, ଫ୍ୟାମିଲି ହଉ, ଲଭ୍ ହଉ, କୌଣସି ଜିନିଷକୁ ହେଉଛୁ, ଆପଣ ଜଜମେଣ୍ଟାଲ ଅଟୋମେଟିକ୍ ହୁଅନ୍ତିନି, ଯେଉଁଟାକି ଆମର କୁହନ୍ତି କି ଡୋଣ୍ଟ ଜଜ୍ ଏନି ବୁକ୍ ବାଇ ଇଟ୍ସ କଭର। ଦେଖନ୍ତୁ ଆଉ ଗୋଟେ ଜିନିଷ ରହିଥାଏ କି ଆପଣ ଯେଉଁଟା ବୁଝୁଛନ୍ତି, କିନ୍ତୁ ଯଦିଓ ଆଉଟସାଇଡ଼ର କୌଣସି ଇନଫ୍ଲୁଏନ୍ସ ବି ରହିଯାଇଛି ଲାଇଫ୍, ଯେମିତିକି କିଛି ଫ୍ରେଣ୍ଡ ଥାନ୍ତି, ଫ୍ୟାମିଲି ଫ୍ରେଣ୍ଡ ଥାନ୍ତି, ସେମାନେ ଆପଣ ତ ଠିକ୍ ଥିବେ, କିନ୍ତୁ ସେମାନଙ୍କର ଗୋଟେ ପର୍ସପେକ୍ଟିଭ ପଳାଇଲା, ତ ଆପଣଙ୍କ ମନରେ ଗୋଟେ ସେ ଜିନିଷଟା ପଳାଇ ଆସିଲା କି ନା କାଳେ ସେ ଟାଇପ୍ର ହେଇଥିବ, ନେଗେଟିଭଲି ଜଜ୍ କରିଦିଅନ୍ତି ନା। ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ କୁହନ୍ତି ନିଜେ ମରିଲେ ଦେଖିବ ସ୍ୱର୍ଗ ଦେଖିବ,
ସେ ଜିନିଷରେ ଭାବନ୍ତୁ କାହାକୁ କେବେ ବ୍ଲକ୍ କରନ୍ତୁନି ଅଥବା କାହାକୁ ଏଭଏଡ଼୍ କରନ୍ତୁନି। ଦେଖନ୍ତୁ କିଛି ନା କାରଣ ଅଛି, କିଛି ରେଷ୍ଟ୍ରିକ୍ସନ୍ ରହିଯାଇଥିବ, ଅନ୍ୟକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଆଜିର ସୋସିଆଲ ମେସେଜ୍ ଏତିକି ଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କାହାକୁ ବ୍ଲକ୍ କରନ୍ତୁନି। ପ୍ରଥମେ ଦେଖନ୍ତୁ, ଜଜମେଣ୍ଟାଲ ହୁଅନ୍ତୁନି। ଧନ୍ୟବାଦ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।